¡Gracias!
ଇଆଡ଼େ କୁଷ୍ଣା ପେଟେ ପି କରି ମତ ପେଟେ ପି କରି ଉଲି ଉଲି କରି ନାଚୁଥିଲେ ସେ ବେଲେ ହେ ଆଜ୍ଞା କହୁଥିଲେ ହେ ଯେନ୍ ଟୁପି ଆଜ୍ଞା ସେ ଧୋଏ ତାହେଲେ ଉଲି ମାଝି ହାତେ ଦେଖବ ହଁ ଶୁଇ କରି ମୁଁ ଛବି ନେମି କା ମୁଁ ଶିବ ବୁଦ୍ଧ ହଁ ଶୁଇ କରି ବୁଝାମା ଏକଲା ଇଆର ଖାଲି କେନା କିଣିବା ଦେଖବୁ ସମସ୍ତେ ଅଛନ୍ତି ବୋଲି ଚାଟ ଦମ ବୋଲି କରୁଥିଲେ।